No, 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 ତତେ ଲାଜ ଲାଗୁନି ଏଇଠି ଘର ଦ୍ୱାର ଅଛି ଏଇଠି ବିଣ୍ଡା ମାରି ଦଉନ ମୁଁ କୋଉ ଖରାପ କାମଟା କଲି କି ହାଟ ହାଟ ଲୋକ ହାଟ ଯିବା ଏଇଠି କଣଟା ଏଇଠି ଅଗୁଛ ଏଇଠି ମୁଁ ବୁଝିପାରିବି କେସ୍ ହବ କି କେସ ମୋ ନାଁରେ କେସ ହବ ହଁ ଦେଖ ଏ ଲାଟ୍ରିନ୍ ମୋ ଘରେ କଣ ଲାଟ୍ରିନ୍ ନାହିଁ ଲାଟ୍ରିନ୍ ସରକାର କହିଛି ଏଠି କେହି ଝାଡ଼ା ଫେରିବେନି ଶୁଣ ବାବା ସ୍ୱଚ୍ଛ ଭାରତ ମିଶନ ତମେ ଏଠି କଣ ପାଇଁ ହଗିଲ ବାବା ଶୁଣ ଗୋଟେ କଥା ରାମୁ ମୋର ତ ଘର ହେଉଛି 2 ବଖରା ତା ଭିତରେ ପୁଅ ବୋଉ ରହିଲେ ଗୋଟେ ବଖରା ଆମେ ବୁଢ଼ା ବୁଢ଼ୀ ରହିନୁ ଗୋଟେ ବଖରା ରୋଷେଇ କରିବା ପାଇଁ ବାପା ଘର ନାହିଁ ରେ ଲାଟ୍ରିନ୍ ଘର ଯେଉଁ ଖଣ୍ଡିକ ଅଛି ସେଇଠି ଗ୍ୟାସ୍ଟାକୁ ନେଇକି ରୋଷେଇ କରାହେଉଛି ତୁ କ'ଣ ଆମେ ରୋଷେଇ କେଉଁଠୁ କରିବୁ ତମକୁ ଲାଟ୍ରିନ୍ ମିଳିଥିଲା ଝାଡ଼ା ଯିବା ପାଇଁ ହଁ ରୋଷେଇ କରିବା ପାଇଁ ମିଳିଥିଲା ଏଇ ତ ତୁ ଜମା ମୋ ବାବା ଧାନ ନାଇଁ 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 ଏଠି ହଗି ହବନି ଏଠି ହଗି ହବନି ଶୁଣ ବାବା ବାବା ମୁଁ ଧୋତି ଖୋଲିଦେବି ସେଇ ତ ଏମିତି ଉଦୁଚଳ କାମ କ'ଣ ପାଇଁ ହେଉଛ କଥାଟା ଶୁଣେ ମୋ ତ ପିଲାଟି ଦିନରେ ମୁଁ ଏଇ ରାସ୍ତାରେ ହଗୁଛି ଆଜି ପର୍ଯ୍ୟନ୍ତ କେହି କମ୍ପ୍ଲେନ୍ କରୁଛନ୍ତି ମୁଁ କ'ଣ ଏକା ହଗୁଛି ଗାଁ ମାଇପି ଠାରୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଏଠି ଜଣେ ଝାଡ଼ା ଫେରୁଛନ୍ତି କଥାବାର୍ତ୍ତା ତୁ ଦେଖ ବାବା ମୁଁ ଏଇଠି ଖାଲି ଆଜି ଟିକେ ହଗିଦେବି ତାପରେ ପଳେଇବି ନା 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 ଆଉ ହେଠି ହବନି ଏଠି ହବନି ଏଠି ହବନି ଏଇ ପାଲରେ ହବ ଏଇ ପାଲରେ ହବ ପାଲରେ ହଗରେ ହଗି ନେଇ ଗଢିଆରେ କୁମ୍ପାଡା ଦେଖରେ ବାବା ରାମୁ ବୁଢ଼ା ତ ହେଇଗଲେ ତାପରେ 2 ବର୍ଷ ବାଟ ଚାଲିକି ତ ମୁଁ ଯାଇପାରିବି ତାପରେ ମୋ ତ ପିଲାଟି ଦିନରୁ ଏଇଠି ମୋର ହଗିବା ଅଭ୍ୟାସଟି ରହିଯାଇଛି ଏ ବାହାରେ ଟିକେ ପବନ ଖାଇକି ହଗି ନେବ ସେ ଯେଉଁ ଶାନ୍ତିରେ ବାବା ତୁ କାହିଁକି ଲାଟ୍ରିନ୍ ଭିତରେ ମୁଁ ଲାଟ୍ରିନ୍ରେ ହଗି ପାରିବି ନାହିଁ ମଉସା ତମ ସରକାର ନିୟମ ଜଣା ନାହିଁ ସରକାରଙ୍କ ନିୟମ ଯଦି ହେଇକି ମୋବାଇଲରେ ଗୋଟେ ଫଟୋ ଉଠେଇ ଛାଡ଼ିଦେମି 5,000 ଟଙ୍କା ଜୋରିମାନା ରହିବ ରହ ମୁଁ ତୋର ଏତେ ନିୟମ ହେଇସାରିଲା ରେ ମୁଁ ତ ଏକଥା ଟୋଟାଲ ଜାଣିନି ମଉସା ବେଳ ଥାଉ ଥାଉ ଏବେ ଆଉ ଏଠି ଆସିବନି ତମେ ସିନା ଇଏ ରହିନେ ଭଲ ରହିନେ ଗାଁ ରହିବ ଭଲ ଠିକ କଥା କହିଛୁ ମୁଁ ଯଦି ସଚେତନ ରହିମି ତାହେଲେ ଯାଇକି ଗାଁ ଭଲ ରହିବ ଗାଁ ସଚେତନ ରହିଲେ ଜିଲ୍ଲା ଆଉ ଯୋଉ ବଳ ଲାଟ୍ରିନ୍ ମୋ ରାମକୁନା ବଢିଆ କଥା କହିଛନ୍ତି କିନ୍ତୁ ଟିକେ ବାବା ଶୁଣ ଖାଲି ଖାଲି ଏ ଛୋଟଟା ନା ଆଉ Oh, he